ଧର ହାତୀଟା ଆସିଲା ସେ ତାର ରାଗ ନାହିଁ ନା। ଭୟ କ'ଣ କରିବୁ ସାର୍, ଭୟ ହେଲେ ତ ଚାଷ ଉଜାଡ଼ୁଛେ ନା। ମଞ୍ଚାରେ କଟୁଛି ରାତି, ଚିନ୍ତା ବଢ଼ାଇଛି କୁଲଢିଆ ହାତୀ। ଯେଉଁ ହାତୀମାନେ ମୁହଁ ଅନ୍ଧାର ହେଲେ ଅଭୟାରଣ୍ୟ ଭିତରୁ ବାହାରି ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି ଏବଂ ଜଙ୍ଗଲ ପାଦଦେଶରେ ଥିବା ଜମିମାନଙ୍କରେ ଏହି ହାତୀପଲ ଉପଦ୍ରବ ଘଟାଉଛନ୍ତି, ଯାହା ପାଇଁ ଚାଷୀକୂଳ ଏବେ ଚିନ୍ତାରେ ବସିଛି। ଏବଂ ଯେଉଁ ପରିଶ୍ରମ କରି ଚାଷୀମାନେ ଧାନ ଅମଳ କରିଛନ୍ତି, ହାତୀମାନେ ସେ ଧାନ କ୍ଷେତରେ ପଶି ଦଳି ଚକଟି ଉପଦ୍ରବ ଘଟାଉଛନ୍ତି। ସଞ୍ଜ ନଇଲେ ଲୋକେ କାମ ଧନ୍ଦା ସାରି ଘର ବାହୁଡ଼ା ହୁଅନ୍ତି, ପରିବାର ସହିତ ଖାଇ ପିଇ ଘରେ ଶୁଅନ୍ତି। ହେଲେ ନୀଳଗିରି ଅଞ୍ଚଳର ଚାଷୀଙ୍କଠାରେ ଏହାର ବ୍ୟତିକ୍ରମ ଘଟୁଛି। ମୁହଁ ଅନ୍ଧାର ହେଲେ ଏମାନେ ଟିଫିନରେ ଭାତ ପଖାଳ ଧରି ବାହାରି ପଡ଼ନ୍ତି କ୍ଷେତକୁ। ନିଜ ଖାଦ୍ୟକୁ ସୁରକ୍ଷିତ ରଖିବାକୁ ଯାଇ ଏମାନେ ସାରା ରାତି ଉଜାଗର ହେଉଛନ୍ତି। ବିଲ ହୁଡ଼ା ଉପରେ ଥିବା ଗଛରେ ଏମାନେ ମଞ୍ଚା ତିଆରି କରି ରାତିରେ ହାତୀଙ୍କୁ ଜଗି ରହୁଛନ୍ତି। ଭୟ କ'ଣ କରିବୁ ସାର୍, ଭୟ ହେଲେ ତ ଚାଷ ଉଜାଡ଼ୁଛେ ନା। ଭୟ ହେଲେ ତ ଚାଷ ଉଜାଡ଼ୁଛୁ, ସେଥିପାଇଁ ଡର ଭୟ ସବୁ ଛାଡ଼ିକିରି ଆମେ ଚାଷଟାକୁ ଆଦାୟ କରିବା ପାଇଁ ଆମେ ରହିଛୁ ଆଉ ସାହସ କରିକି ରହିଛୁ ଆଉ କ'ଣ। ସେମିତି ଆମେ ଶୋଉଛୁ ଧୀରେ ଧୀରେ ଆଉ ହାତୀ ଯେତେବେଳେ ଆମ ପାଖରେ ପହଞ୍ଚୁଛୁ ହାତୀ ଆମେ ଚୁପ୍ ହେଇକି ରହିଥିବା। ଆମେ ସିଏ ତ ଧର ହାତୀଟା ଆସିଲା ସିଏ ତାର ରାଗ ନାହିଁ ନା, ନିହାତି ରାଗ ଥିବ ନା। ଆମେ ଚୁପ୍ ହାତୀଟା ଆସିଲା ଚୁପ୍ ହେଇକି ରହିଥିବା। ଆମର ନିହାତି ଡର ନା, ନିହାତି ଡର ଅଛି ନା ନାହିଁ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ଜୁରିଆପାଟଣା, ଗୋଡ଼ିଖୋଳା, କଇମୁଣ୍ଡିଆ, ଖୋଲିଆ, ଖୁମକୁଟ, ମାନଗଡ଼, ଢୋଲପୁର, ଛୋଟକାନପୁର, ବାଲିଚୁଆ, ଆମ୍ବଝର, ଜୁଣିଆ ପ୍ରଭୃତି ସହସ୍ରାଧିକ ଗାଁ କୁଲଡିହା ଜଙ୍ଗଲର ପାଦଦେଶରେ ଅବସ୍ଥିତ। ଏ ଜଙ୍ଗଲରେ ରହିଥିବା ହାତୀପଲ ସନ୍ଧ୍ୟା ହେଲେ ଖାଦ୍ୟ ଅନ୍ୱେଷଣରେ ବାହାରି ପଡ଼ୁଛନ୍ତି। କ୍ଷେତରେ ଥିବା ପାଚିଲା ଧାନ ଖାଇବା ଲୋଭରେ ଏହି ହାତୀମାନେ ଏକର ଏକର ଧାନ କ୍ଷେତ ଦଳି ଦେଉଛନ୍ତି। କିଟିମିଟି ଅନ୍ଧାରରେ ଚାଷୀମାନେ ମଞ୍ଚା ଉପରେ ସେମାନଙ୍କୁ ଜଗି ବସୁଛନ୍ତି। ନିଜ ଜୀବନକୁ ବାଜି ଲଗାଇ ଅଞ୍ଚଳର ଚାଷୀମାନେ ନିଜ ଅମଳକୁ ସୁରକ୍ଷା ଦେଇ ଚାଲିଛନ୍ତି। ଅନ୍ଧାରରେ ଏମାନେ ହାତରେ ଖଣ୍ଡେ ଟର୍ଚ୍ଚ ଏବଂ ଟିଣ ବାଜା ଧରି ମଞ୍ଚା ଉପରେ ବସି ରହୁଛନ୍ତି। ହାତୀମାନେ ବିଲକୁ ଓହ୍ଲାଇଲେ ଏହି ଟିଣ ବାଜା ବଜାଇ ସେମାନଙ୍କୁ ଘଉଡ଼ାଉଛନ୍ତି। ସେପଟେ ଅମାନିଆ ହାତୀପଲ ବାରମ୍ବାର ସେମାନଙ୍କ ଫସଲ ସବୁ ଦଳି ଚକଟି ନଷ୍ଟ କରୁଛନ୍ତି। ଏହି ହାତୀପଲ ଯେତିକି ଧାନ ଖାଉଛନ୍ତି ତାଠାରୁ ଅଧିକ ପରିମାଣର ଚାଷ ଜମି ଦଳି ନଷ୍ଟ କରୁଛନ୍ତି। ହାତୀ ଉପଦ୍ରବ୍ୟ ସମ୍ପର୍କରେ ବାରମ୍ବାର ବନ ବିଭାଗକୁ ଅବଗତ କରାଯାଉଥିଲେ ମଧ୍ୟ ବିଭାଗ ପକ୍ଷରୁ ଏଯାବତ୍ କୌଣସି ଆଖି ଦୃଶିଆ ପଦକ୍ଷେପ ନିଆଯାଇ ପାରୁନି। ଆମର ଯେଉଁ ମେନଲି ଆମର 45 ସେକ୍ସନରେ ବିଶେଷ କରି ହାତୀମାନେ ଉପଦ୍ରବ କରୁଛନ୍ତି, ତା ପାଇଁ ଆମର ଯଥେଷ୍ଟ ପରିମାଣ ସ୍କ୍ୱାଡ୍ ନିୟୋଜିତ ହୋଇଛନ୍ତି। ସ୍କ୍ୱାଡ୍ ମାନେ ଆମର ପ୍ରତିଦିନ ଯାଇକି ହାତୀ ଯେଉଁଠି ଓହ୍ଲାଉଛି ଏବଂ ତାକୁ ଘୋଡ଼େଇକି ଜଙ୍ଗଲ ଭିତରକୁ ଫେରାଉଛନ୍ତି। ଏବଂ ଆମ ଗାଁରେ ମାନେ ଗାଁ ଯେଉଁ ଅଛି ପ୍ରିନ୍ସ ଭିଲେଜରେ ଆମେ ତାକୁ ମିଟିଂ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉଛୁ। ସନ୍ଧ୍ୟାବେଳେ କେହି ଏକା ବାହାରନ୍ତୁ ନାହିଁ, ଟର୍ଚ୍ଚ ନେଇକି ଯାଆନ୍ତୁ। ତାପରେ ଆମର ଯାହା ବି ଚାଷୀମାନଙ୍କର ନଷ୍ଟ ହେଉଛି ତାକୁ ଆମେ ଅନୁକମ୍ପାମୂଳକ ରାଶି ଆମେ ଯଥାଶୀଘ୍ର ପ୍ରଦାନ କରୁଛୁ ଏବଂ ଲୋକମାନଙ୍କୁ ସଚେତନ କରାଉଛୁ। ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟଙ୍କ ସାଙ୍ଗରେ ବି ମିଶିକି ଆମେ ପେଟ୍ରୋଲିଂ କରୁଛୁ। ଧରାଯାଉ ଇଲିଗାଲ ହୁକିଂ ହେଲା, ଇଲେକ୍ଟ୍ରିଫିକେସନ୍ କିଏ କରିଥିବେ ତାକୁ ଆମେ ଦେଖୁଛୁ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି ଆମ ସାଙ୍ଗରେ ମିଶିକି ପେଟ୍ରୋଲିଂ କରୁଛନ୍ତି। ନିଜ କ୍ଷେତକୁ ବନ୍ୟଜନ୍ତୁଙ୍କ ଦାଉରୁ ରକ୍ଷା କରିବାକୁ ଯାଇ ବହୁ ସମୟରେ ସର୍ପାଘାତ ଏବଂ ଭାଲୁ ଆକ୍ରମଣର ଶିକାର ହୋଇ ଚାଷୀମାନେ ମୃତାହତ ମଧ୍ୟ ହେଉଛନ୍ତି। ଦେଖନ୍ତୁ ସାର୍, ଆମେ ହେଉଛୁ ଜଙ୍ଗଲକଡ଼ ଲୋକ। ଏଇଟା ଯେହେତୁ ଜଙ୍ଗଲଟା ଆମର କୁଲଡିହା ଅଭୟାରଣ୍ୟରେ ଯାଉଛୁ, ଏଠି ହାତୀ ସଂଖ୍ୟା ବି ପ୍ରବଳ। ଆଉ ଚାଷ ଟାଇମ୍ ଯେତେବେଳେ ଅମଳ ସମୟ ହେଲା, ଏବେ ହାତୀ ଆସିବାର ସମ୍ଭାବନା ରହିଛନ୍ତି।
आदि हाथी आसवे पाचला धान को खाई सब नष्ट करदे पूर्व आम धान टा काटिकी घर को नहीं जावाटा भल आम जल्दी धान टा काटि दौचु। नीलगिरी वनांचल रे बास करुथिबा चाषी मानक अदृश्य दुख सेमानंकु अधिक चिंतार पकाइछि। एपरिकी बहु समय रे मंचारे रहुथिबा मनीष एवं खेतरे बेतपात करुथिबा हाथींक सहित संघर्षमय परिस्थिति उपजिछि। नीलगिरी अंचलर एभली गुरुत्वपूर्ण समस्या को दृष्टि रखी राज्य सरकार स्वतंत्र व्यवस्था करने अंचलर चाषी माने निवेदन करिसेंति। सूर्य उइले हाथी संज नईले भी हाथी वनांचलवासी वन विभाग जदि सौर बाड़ बा सोलार फेंसिंग व्यवस्था करंता ताहले निश्चित अंचलवासी मुक्ति पाई पारंते। बालेश्वर जिला नीलगिरी अशेष समाज लाइव। गाड़ी किनिबाको भाबुछंती ताले आसंतो कार बाजार जोटी आपनकु मिलिबो लो प्राइस कार ठु आरंभ करी लग्जरियस कार्स 10,000 किलोमीटर पर्यंत वारंटी और अफोर्डेबल प्राइस रे। औ हां एबे आपनकर फेवरेट कार बाजार रो सेकंड आउटलेट खोली जायछि ऑपोजिट ऑफ एसोटेक वॉल पहाड़ भुवनेश्वर। ताले बे लो प्राइस रे लग्जरियस कार किनंतो केवल कार बाजार रु।